ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲରେ ନୂଆ କରି ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମର ଯାହା ଯାହା ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜିର ବିଷୟବସ୍ତୁ ଯେ କାଲି ଦେଖୁଥିଲୁ ଆମେ ଭିଡ଼ିଓ, କାଲି ଜଣେ ଚିନୁ କିନର ଯିଏକି ମନ୍ତବ୍ୟ ଦେଉଥିଲେ, ଚିନୁ କିନର ନା କ'ଣ ନା, ଯେଉଁ କୋର୍ଟରେ ସୋନାଲି ମ୍ୟାଡ଼ାମ୍ ଯେଉଁ ବୟାନ ଦେଇଛନ୍ତି ଯେ ମୋତେ ନାବାଳିକାରୁ ମୋତେ ଶାରୀରିକ ସମ୍ପର୍କ ରଖିଛନ୍ତି ଆଉ ଗର୍ଭପାତ କରାଇଛନ୍ତି, ତ ସେ ବାବଦରେ କାଲି ଚିନୁ କିନରକୁ କିଛି ସୋସିଆଲ ଭାଇମାନେ ପଚାରିଥିଲେ। ତେଣୁ ସିଏ ମନ୍ତବ୍ୟ ଦେଇଥିଲେ ଯେ ତାଙ୍କୁ ନାବାଳିକା ସମୟରେ ଗର୍ଭପାତ କରାଯାଇଥିଲା, ପରେ ପରେ ଗର୍ଭବତୀ କରାଯାଇଥିଲା, ଆଉ ତା ପରେ ପରେ ଶିଶୁଟିଏ ଜନ୍ମ ନେଇଥିଲା। ତ ଏଇଟା ଠିକ୍ କଥା, ସମସ୍ତେ ଜାଣିଛନ୍ତି ସ୍ୱାମୀ ସହିତ ସ୍ତ୍ରୀର ସମ୍ପର୍କ ତ କେତେ କ'ଣ ରହିଛି, ପ୍ରତ୍ୟେକ ଘରେ ବି ହେଉଛି। ଆଉ ଗର୍ଭପାତ କ'ଣ ହେଇଛି ନ ହେଇଛି, ଏଇ ଓକିଲ ମହାଶୟ କ'ଣ ସେଗୁଡ଼ାକ ସବୁ ଟିପିଣା ରଖିଥିଲେ? ତାପରେ ଦ୍ୱିତୀୟ କଥା ସେ ଚିନୁ କିନ୍ନର କହିଥିଲେ କ'ଣ କି ନା, ଯଦି ଗର୍ଭପାତ ପରେ ପିଲାଟିଏ ତ ଜନ୍ମ କରିଥିଲ, ଠିକ୍ ଅଛି, ପିଲା ଜନ୍ମ ହେଲା, ପିଲା ବି ବଢ଼ିଲା, ତୁମେ ପିଲାକୁ ଛାଡ଼ି ଦେଇକି ପଳେଇଗଲ। ଆଉ ସେ ବହୁତ ବଡ଼ ବୟାନ ଦେଇଛନ୍ତି କ'ଣ ଯେ ତୁମେ ନାଣ୍ଡୁ ବାବୁଙ୍କ ସହିତ କେତେଥର ଶାରୀରିକ ସମ୍ପର୍କ ରଖିଛ ବା ଗର୍ଭପାତ କରେଇଛ, ସେ ବାବଦରେ ତ ସୋନାଲି ମ୍ୟାଡ଼ାମ୍ କହୁନାହାନ୍ତି। ତ ସୋନାଲି ମ୍ୟାଡ଼ାମ୍ କହୁଛନ୍ତି ମୁଁ ତୁଳସୀ ଗଣନାଟ୍ୟରେ ଭଲ ଅଛି, ଆଉ ବାବୁ ମୋର ଭଲ, ଆଉ ମୋତେ ଭଲ ରଖିଛନ୍ତି, ଝିଅ ଭଳି ଦେଖୁଛନ୍ତି। ଯଦି ଝିଅ ଭଳି ଦେଖୁଛନ୍ତି, ତା ମାନେ ଆଉ ଜଣେ ଭାଇ ମୋର କହୁଥିଲେ, ରଜ ଛୁଟିରେ ଆପଣ କୁଆଡ଼େ ଯାଉଛନ୍ତି? ଯେଉଁ ଯାତ୍ରାପାଟି ଗୋଟେ ମାସ ଛୁଟି ରହୁଛି ବା ଆପଣଙ୍କର ଛୁଟି ପରେ ରିହର୍ସାଲ୍ ଆରମ୍ଭ ହେଉଛି, ସେଇ ଛୁଟି ସମୟରେ ଆପଣ କୁଆଡ଼େ ଯାଉଛନ୍ତି? ତ ଛୁଟି ସମୟରେ ଯେ ଆପଣଙ୍କୁ ସେ ପୁରା ଡାଇରେକ୍ଟ କହୁଛନ୍ତି ଯେ ଆପଣ ନାଣ୍ଡୁ ବାବୁଙ୍କ ସହିତ ଆପଣ ରଜ ଛୁଟିରେ ରହୁଛନ୍ତି, ଘରକୁ ବି ଯାଉନାହାନ୍ତି। କାହିଁକିନା ଯେତେବେଳେ ଜଣେ ନାରୀଟେ ଲଗାମ ଛଡ଼ା ହେଇଯାଏ, ତାର ତାକୁ କେହି ଗାଇଡ଼ କରିବା ପାଇଁ ନ ରହନ୍ତି, ସିଏ ଯେତେବେଳେ ଯାହା ଇଚ୍ଛା ସେୟା ହିଁ କରେ। ଆଉ ସେ ପ୍ରକାରର ଅଭିଯୋଗ ବି ଆପଣଙ୍କ ଉପରେ ଆସୁଛି। ଆପଣ ନାଣ୍ଡୁ ବାବୁ ବା ବିଭିନ୍ନ ଯେତେବେଳେ ଦେଖିବେ, ଯେକୌଣସି ସମାଜରେ ଦେଖିବେ, ଯେକୌଣସି ଝିଅଟିଏ ହେଉ ବା ସ୍ତ୍ରୀ ଲୋକଟେ ହେଉ, ଯେତେବେଳେ ତାର କେହି ଗାଇଡ଼ିଆନ୍ସ ନ ରହିବେ ବା ଗାଇଡ଼ କରିବା ପାଇଁ ତାକୁ କେହି ନ ରହିବେ, ଝିଅଟି ଯେତେବେଳେ ପଦାକୁ ଯାଉଛି ସେଠି ତାର ଗାଇଡ଼ କରିବା ପାଇଁ କେହି ରହୁନ, ଯାହା ତାର ମନ ଇଚ୍ଛା ସେ ସେୟା କରିବ। କେତେବେଳେ କେହି ଜାଣିପାରୁନଥିବେ, କେତେବେଳେ କୌଣସି ଘଟଣା ଯଦି ପଦାକୁ ଆସିଲା, ସେଇଠୁ ସମସ୍ତେ ଜାଣିବେ। ସେ ପ୍ରକାର ସୋନାଲି ପଣ୍ଡା ଆଜି ଯେତେବେଳେ ପଦାରେ ବୁଲୁଛନ୍ତି, ତାଙ୍କର ଗାଇଡ଼ କରିବା ପାଇଁ କେହି ନାହାନ୍ତି, ସେ ଯାହା ଇଚ୍ଛା ସେୟା କରିପାରିବେ। ସେମିତି ଯେ ସେ ପଇସା ଲୋଭରେ ଆଜି ନାଣ୍ଡୁ ବାବୁଙ୍କ ସହିତ ଅନୈତିକ ସମ୍ପର୍କ ରଖିପାରୁଥାନ୍ତି। କାହିଁକି ନା ସେ ଯେତେବେଳେ କହୁଛନ୍ତି ଆଜ୍ଞା ମୁଁ ଭଲରେ ଅଛି, କେମିତି ଭଲ ରହିଲ? ତୁମର ତ ଗାର୍ଡ଼ିଆନ୍ ବୋଲି କେହି ନାହାନ୍ତି। ଗାର୍ଡ଼ିଆନ୍ ଥିଲେ ତୁମେ ଆଜି ଏ ପ୍ରକାର ହେଇନଥାନ୍ତ ଯେ ସୋନା ନାଣ୍ଡୁ ବାବୁ ପାଖରେ ଏଇଭଳି ସମ୍ପର୍କ ରଖିନଥାନ୍ତ। କହୁଛ ବାବୁ ଆମର ଭଲ, ବାବୁ ଆମର କେମିତି ଜଣେ ଭଲ ହେଲା? ଜଣେ ଗ୍ରାମ ରଖିରୁ ଆଜି କେମିତି ଏ ପ୍ରକାରର ଯେ ପୋଲିସ ଭଳିଆ ଚାକିରିକୁ ସେ ପାଦରେ ଆଡ଼େଇ ଦେଇ ପ୍ରଶାସନଠୁ କିଛି ଖରାପ କରି ତାକୁ ସେଠୁ ବିଦା କରିଦିଆଯାଇଥିଲା, ସେ ନାଣ୍ଡୁ ବାବୁ ଆଜି କେମିତି ଭଲ ହେଲେ ଆଉ ତାଙ୍କ ସହିତ ଆପଣ ସମ୍ପର୍କ ରଖିଲେ? ଆଉ ଆପଣ ହେଉଛନ୍ତି ସୋନାଲି ମ୍ୟାଡ଼ାମ୍, ଆପଣ ହେଉଛନ୍ତି ଜଣେ ଲଗାମ ଛଡ଼ା ଲୋକ, ଯେ ଆପଣଙ୍କର କେହି ଲଗାମ ନାହାନ୍ତି, ଯେ ଆପଣ ତ ସ୍ୱାମୀକି ଛାଡ଼ିଲେ, ସଂସାର ଛାଡ଼ିଲେ। ଆପଣ ତ ନାଣ୍ଡୁବାବୁଙ୍କ ରହି ସାଙ୍ଗରେ ରହିବାଟା ହିଁ ନିଶ୍ଚିତ ଓଡ଼ିଶାବାସୀ ଜାଣିଛନ୍ତି। ତ ଆପଣ କଥାଟାକୁ ଲୁଚାନ୍ତୁନି, ଆପଣ ନିଜ ସଂସାର ଭିତରକୁ ଫେରିଯାଆନ୍ତୁ ଆଉ ନାଣ୍ଡୁ ବାବୁଙ୍କୁ ଆପଣଙ୍କ ଲାଇଫ୍ ଭିତରୁ ବାହାର କରନ୍ତୁ, ନିଜ ସୁନ୍ଦର ସଂସାର ଭିତରକୁ ଆପଣ ଯାଆନ୍ତୁ। ସେଥିପାଇଁ ଓଡ଼ିଶାବାସୀ ଆପଣଙ୍କୁ ଧନ୍ୟବାଦ ଦେବେ ଆଉ ଆପଣଙ୍କ ସହିତ ମଧ୍ୟ ଆପଣଙ୍କ କରୁଥିବା ଅଭିନୟକୁ ମଧ୍ୟ ଦେଖିବେ। ନଚେତ ଆଗାମୀ ଦିନରେ ଆପଣଙ୍କୁ ଏ ଯାତ୍ରାରେ ଏ ଦର୍ଶକମାନେ ବ୍ୟାନ୍ କରିବେ, 4.5 କୋଟି ଓଡ଼ିଆ ବ୍ୟାନ୍ କରିବେ। ଆପଣ ଯେଉଁଠି ଆସିଥିଲେ ସେଇଠିକି ପଳେଇବେ, ଯେଉଁ କାଗଜିରୁ ଆସିଥିଲେ ସେଇ କାଗଜିରୁ ଯାଇ ଆପଣ କାଗଜି ପଲେଇରୁ ଆପଣ ଯାଇ କ୍ଷୀର ବେପାର କରିବେ।